ଆଜି ପୁରା ଦିନଟା ପୁରା ବିଜି ସିଡ୍ୟୁଲରେ ଥିଲା। ସକାଳୁ ଜିମ୍ ଯିବା ହେଇଥିଲା। ଜିମ୍ରୁ ଆସିକି ଡାଇରେକ୍ଟ ଗଲି ମାନେ ସାଙ୍ଗେ ସାଙ୍ଗେ ଫ୍ରେଶ ଗାଧୁଆପାଧୁଆ କରିକି ଫେର ଗଲୁ କ'ଣ ମୁଁ ସେମାନେ ସବୁ ପଳେଇଥିଲି। ମୁଁ ଗଲି ସାନ୍ଭି ସ୍କୁଲକୁ। ସାନ୍ଭି ସ୍କୁଲରେ ଟିକେ ଫଙ୍କସନ୍ ଆଟେଣ୍ଡ କରିକି ଘରକୁ ଆସିକି ଫେର ଖିଆକି ଫେର ଚାଲିଲୁ ଡ୍ୟାନ୍ସ କ୍ଲାସ୍ ଆସିକି କିଣା। ଗୋଟେ ସାଙ୍ଗର ଜନ୍ମଦିନ ଅଛି ଆଉ ଗୋଟେ ସାଙ୍ଗର ଭଉଣୀ ବାହାଘର ଅଛି। ଆଗେ ଜନ୍ମଦିନ ଆଟେଣ୍ଡ କରାହେବ, ତା'ପରେ ସାଙ୍ଗର ଭଉଣୀର ବାହାଘର ଆଟେଣ୍ଡ କରାହେବ, ତାପରେ ଯାଇ ଘରକୁ ଆସିବ। ଆଜି ଆସିଲେ ରାତି 11:00 ପରେ ହେଇଯିବ। ତ ଚାଲ ଆଜି କେମିତି କ'ଣ ହେଉଛି ସବୁ ଦେଖା ହେବ। ତରଭୁଜ ଟଙ୍ଗା ତରଭୁଜ ଖସି ପୋଲଟା ଖସି वाह क्या सीन है, वाह क्या सीन है। अरे देवा हेलो ऐसे कुछ ज्यादा नहीं हो गया, मतलब ଭଲ ଲାଗିବ।
ଫୋନ କରିବେ କିସ୍ କମ୍ ଭାଇ ଆଚ୍ଛା ଭାଇ ଏପଟେ କରିବ ସବୁଠୁ ବୁଲେଇ କରୁଛି Are you comedy me? ଭଲ ଅଛି ଦୋକାନରେ ଫଟୋ ଉଠୁଛି ଅସମ୍ୟ ପିଲା ଦିଟା ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ସାର୍ ସେଠୁ ପଢ଼ାଇଲେ ତାଙ୍କର ଆଜି ପିଲା ଗୋଟେ ପାର୍ଟି ଅଛି ଭୋଜି ଅଛି ତା ସାଙ୍ଗର ତାର ଜନ୍ମଦିନ ଅଛି ତ ଆମେ ସବୁ ଖାଉଛୁ ଟମାଟୋ ଦଳା ହେଇଛି ଆଜି ପୁରା ନୟାଗଡ଼ିଆ ପାଗ ଝିଲି ନୟାଗଡ଼ ଟମାଟୋ ଦଳା ପୁରା ଲଙ୍କା କେତେଟା ପଡ଼ିଛି ଆମର ଆମର ଶୁଖୁଆ ପକାନ୍ତି ପକେଇଲା ତ ଅରୁଣା ଶୁଖୁଆ ହଁ ଆମର ଶୁଖୁଆ ପକାନ୍ତି ଅରୁଣା ଶୁଖୁଆ ଆଜ୍ଞା ଅରୁଣା ଶୁଖୁଆ ଭଜା ହେଇକି ପୋଡ଼ା ହେଇକି ନା ଟମାଟୋ ଦଳାକୁ ଏମିତି
ମାଛ ଅଛି ସକାଳେ ଆମର ଆଉ ବେଶୀ ଖାଇଦେଉଥିଲୁ ସ୍କୁଲରେ। ୱାଃ କ୍ୟା ସିନ୍ ହେ ୱାଃ କ୍ୟା ସିନ୍ ହେ ତୁ ଖାଇଦେଇ ପଳାଇ ଆସିଥିଲୁ ଆଉ ବେଶୀ ଖିଆ ହେଇନଥିଲା ମାଛ ଟମାଟର ଭାତ ଦିଦି ତମେ ଆଉ ଆମ ଘରକୁ ଯାଇଥିଲା ସାର୍ ବି ଯେଉଁ ଡ୍ୟାନ୍ସ କ୍ଲାସ୍ରୁ କ'ଣ ଆଣିଛି ପପୁ ସୋୟାବିନ ତରକାରୀ ନୟାଗଡ଼ିଆ ଯେମିତି ଚକଟା ଖାଇବେ ନା ତମେ ତରକାରୀ କି ଆଡ଼େଇ ଦେବ। अच्छा हमको सिखा रिया है नयागढ़िया जिन चकटा खाइबे तब तरकारी माछ मांस अधिक खाइ पा नयागढ़िया अंगर पखाल चकटा रे तमे के पारि पा जो नयागढ़िया बुद्धि भी अधिक होत बुद्धि प्रबल बुद्धि प्रबल न से जंगल एरिया बुद्धि आसीबो होत बुद्धि प्रबल थोड़ा खाइले बुद्धि तो पड़ी गला ना। ये सब क्या देखना पड़ रहा है। अच्छा है मैं अंधा हूं। ଝିଲି ଦେଖା ହବ ଆମେ ସମସ୍ତେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ୍ ବ୍ଲଗ୍ରେ।